ગણ્યા ને જય જગન્નાથ. હું આપણે પ્યાર વિંદા પુણ્ય સ્ટાર્ટ બ્લોક ચેપ્ટર બ્લોક સ્ટાર્ટ કરવા તો આમે તો ଏଇଟା ଯେମିତି ସୁନାହେଳାଟି ଅଛୁ ଷ୍ଟଲ ନେଇଛୁ ବସ୍ ଗପେ ଯାଉଛୁ ବସ୍ ଆସିଲେ ଯିବା ଗୋଟେ ଜାଗାକୁ ତ କଟକ ବାଲିଯାତ୍ରା ଦେଖିଯିବା ତ ଗୋଟେ ତ ମଧ୍ୟ ବସ୍ ଆସିନି ବସ୍ ଆସିଲେ ଆମେ ବସ୍ରେ ଯାଇକି ଦେଖାହେଉଛୁ ଆଉ ଯେମିତି ଏବେ ତ ଆମେ ବସ୍ରେ ଆସି ବସ୍ ପଡ଼ୁଛୁ ବସ୍ ଏବେ ଲାଗିଯାଇଛି ଆଉ କିଛି ସମୟ ଛାଡ଼ିବ ଲୋକ ନାହାନ୍ତି ତ ବସ୍ ଷ୍ଟେଜ୍ ପାଇଯାଉ ଚାରିଟା ହେଲାଣି ଚାରିଟା 20 ହେଲାଣି ଏଠୁ ଯାଇକି ଭୁବନେଶ୍ୱର ପହଞ୍ଚିଲା ଆସୁ 6:30 ହେଇଯିବ ତ ଚାଲନ୍ତୁ ଭୁବନେଶ୍ୱର ଏଇ ବାଲିଯାତ୍ରାଟି ଦେଖାହେବା ଆଉ ଏବେ ତ ଯେମିତିକି ଆମେ ଏବେ ଆସିକି ବରମୁଣ୍ଡାରେ ଏବେ ଓହ୍ଲେଇବ କହିଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡଟା ତ ବବୁଲ ତ ଫୋନ୍ କରୁନାହାନ୍ତି ଆମର ସାଙ୍ଗ ଜଣେ ଏବେ ଫୋନ୍ କରୁନାହାନ୍ତି ଫୋନ୍ କଲେ ସେ କହିବେ କେଉଁଠି ଯାଉ ସେଇଠି ଯିବା ସେଇଠି ଯାଇକି ବାଲିଯାତ୍ରା ଯିବା ଆଉ ଦେଖିବାକୁ ତ ରାତି ହେଲାଣି ଯେମିତି 6 ହେଇଗଲାଣି ତ ଆମେ 4 ବସିଥିଲୁ ବସ୍ରେ 2 ଲାଗିଲା ଆସିବାକୁ ତ ଏଇଠି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କେଉଁଥିରେ କ'ଣ ଯିବା ଯାଇ ସେଠି ବାଲିଯାତ୍ରା ଯାଇକି ଦେଖାହେଉଛି ଆଉ ତା ବସ୍ ଷ୍ଟାଣ୍ଡ ଷ୍ଟେସନକୁ ଯେମିତି ଆସିବି ଆସିଛୁ ହେରି ତ ଏଇଠୁ କିନା ଏବେ ବାହାରି ଯିବା କଟକ ବାହାରିବା ତ ଆମକୁ ତ ଟିକେଟ୍ କଟା ହେଇଗଲାଣି ଟିକେଟ୍ ରଖିଛନ୍ତି ଭାଇ ତ ଚାଲନ୍ତୁ ଏଠି ଦେଖନ୍ତୁ ଏଇ ଟିକେଟ୍ଟା ତ ଚାଲନ୍ତୁ ଟିକେଟ୍ ତ କାଟିଦେଇଛି ଏବେ ଯିବା ଟ୍ରେନ୍ କେଉଁପଟେ ଲାଗିବ ପ୍ଲାଟଫର୍ମରେ ସେଠି ଏଇ କଥା ଦେଖାହେଉଛି ଆଉ ଟ୍ରେନ୍ ତ ଏବେ ବର୍ତ୍ତମାନ ପ୍ଲାଟଫର୍ମରେ ଲାଗିଯାଇଛି ଆମେ ବସିପାରୁଛୁ ତା ଭୁବନେଶ୍ୱର ଧନବାଦ ଭୁବନେଶ୍ୱରରୁ ବାହାରିବ ଯାଇକି ଧନବାଦରେ ରହିବ ପ୍ଲାଟଫର୍ମଟା କେତେ ଭିଡ଼ ଅଛନ୍ତି ପ୍ଲାଟଫର୍ମରେ ଆଉ ଡିସେମ୍ବରରେ 8:25 ଛାଡ଼ିବୁ ଛାଡ଼ିଲେ ଯାଇକି ଆମେ ସେଠି ଯାଇକି ଦେଖାହେଉଛେ ଆଉ ବାଲିଯାତ୍ରା ଜଗନ୍ନାଥ ବସିଛନ୍ତି ଏବେ ତ ବାଲିଯାତ୍ରାରେ ଆସିକି ଏଇନେ ଜଷ୍ଟ ଏଇନେ ଆସିକି ପହଞ୍ଚିଲୁ ଅଟୋରେ ଆସିଲୁ ତ 70 ପଡ଼ିଲା ଟ୍ରେନ୍ରୁ ଷ୍ଟେସନ୍ରୁ ଆଉ ଏବେ ଏଇଟା ଦେଖିପାରୁଛ ଏଇଟା ପଛପଟେ ଆଣିକି ଛାଡ଼ିଲା ତ ଆଗବାଡ଼ି ଗେଟ୍ ଫେଟ ସେପଟେ ଅଛି ତ ବହୁତ ବଡ଼ ଏରିଆ ବୁଲିବାକୁ ମାନେ 2-3 ଲାଗିଯିବ ଆଜି ଯାହା କଭର ହେଲା ଏଇ ଭିଡ଼ିଓରେ ସେତିକି କଭର କରିକି ଆମେ ଯିବା ହାରି କାହିଁକିନା ନହେଲେ ରାତି ଉପର ହେଇଯିବ ରାତି ଏବେ ତ ହେଇଗଲାଣି 9:30 ପାଖାପାଖି ଆସିଲାଣି ତ 12 ଭିତରେ ଆମେ ଏଠୁ ଫେରିଯିବା ରିଟର୍ନ କରିଯିବା ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ପଡ଼ିଛି କେମିତି ସବୁ ହେଇଛି ବାଲିଯାତ୍ରା ସଜେଇ ହେଇଛି ଏଇଟା ତ ଏଣ୍ଟ୍ରି ବାଟଟା ପଛ ବାଟଟା ରୋଡ଼ ବାଟ ଏଣ୍ଟ୍ରି ହେଉଛି ଆଉ ସେପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି ସେଥିପାଇଁ ଏପଟେ ଲୋକ କିଏ ସେତେ ନାହାନ୍ତି ସିଙ୍ଗିଲ ନା ଯୋଡି ଯୋଡିଟି ସିଙ୍ଗିଲ 80 ସେ ଗଛ ସିଙ୍ଗିଲ ଗୋଟେ ଆଉ କହୁଛନ୍ତି 80 ମାନେ ବହୁ ରେଟ୍ ବହୁତ କହୁଛନ୍ତି ସେଠି ହରେକ ମାଲ ଡାକୁଛନ୍ତି କ'ଣ ସେଠି ସେଟା ହରେକ ମାଲ ସବୁ
ଫାଙ୍କା ପଡ଼ିଛି, ଦୁଇପରେ ବହୁତ ଜାମ ହଉଥିବ, ବହୁତ ଗୁଡ଼ିଏ ଦୋଳି ପଡ଼ିଛି ଏ ସାଇଡ଼ରୁ ସେପଟ ସାଇଡ଼, ପୁରା ରାମ ଦୋଳି ସବୁ ଦୋଳି ଅଛି। ଲୋକ ତ ଭାଙ୍ଗିଲେଣି, ଭିଡ଼ ଭାଙ୍ଗିଲେଣି, କାହିଁକିନା ରାତି ହେଲାଣି, ଦେଖନ୍ତୁ ଗୋଟିଏ ହିଁ ଚାଲିଛି କେବଳ। ଦୁଇ ଜଣ ହିଁ ବସିଛନ୍ତି, ଆଉ କିଏ ନାହାନ୍ତି, ରାମଦୋଳିରେ କେତେ ଜଣ ବସିଛନ୍ତି। ସ୍ପେଶାଲ ଆଚାର ପାମ୍ପଡ଼ ଏଠି ପଡ଼ିଛି, ବେଲୁନ ଦୁଇଟା ଉଡ଼ୁଛି। ଚାଲ ଆହୁରି ସିଆଡ଼େ ଯିବା ବୁଲିବା, ଏବେ ତ ମାତ୍ର 30% ବୁଲା ହେଇଛି। ସବୁ ବିଭିନ୍ନ ଭେରାଇଟି ଜିନିଷ ଅଛି, ସବୁ ଜିନିଷ ମିଳିବ, କେଉଁ ଜିନିଷ ମିଳିବନି ଦେଖନ୍ତୁ। ସେଠି ଡୋର ଫୋର ହିଁ ବିକ୍ରି ହେଉଛି, ଡୋର ଗଡ଼ରାଇଜର ଫ୍ରିଜ ଯାହା ନେଇପାରିବେ, ଏଠୁ ବାଲିଯାତ୍ରା ପରା ସବୁ ମିଳିବ। ଏ ଭିତରେ ସବୁ ମସଲା ଏଡ଼େ ସବୁ ମସଲା ଆଇଟମ ଏ ଭିତରେ ଆପଣଙ୍କୁ ମିଳିବ। ରାମକୋ ସିମେଣ୍ଟର ପ୍ରେଜେଣ୍ଟ କରାହେଇଛି ଏଠି, ଦେଖିପାରୁଥିବେ ବୋଇତ ବନ୍ଦାଣର ସେପଟେ ରୁଚି ମସଲା। ଏପଟେ ତ ଯେମିତି ଆମେ ସବୁ ବୁଲିକି ପୁରା ସେପଟ ଲାଷ୍ଟରୁ ଆମେ ସେପଟ ଲାଷ୍ଟରୁ ଆସିଲୁ ଏପଟ ଗେଟ୍କୁ, ଏଇଟା ଫାଷ୍ଟ ଗେଟ୍ଟା। ସବୁ ଦୋକାନ ଗୋଟେ ଗୋଟେ ବନ୍ଦ ହଉଛି, ମିଠା ପାନ ଖାଇବା
এটা ওটা মশলা মিরা মিরা মশলা মানে বালিযাত্রার সব পড়ছে মশলা কোল্ড ড্রিঙ্কস সব যা খোঁজিপার ছোড়া ফোড়া শঙ্খ প্লেট ঘরোই সামান সব পড়ছি বি বুলি বুলি তো হালিয়া লাগিলা সেপাটু আমি আসলে এইটি সেটা দেখাছি না সেইপাটু আসলে বুলুছু খালি থা হাঙ্গা এইনে এইটি মিলুছি সলা এবার তো খালি পিয়া পি জিনিস থা হাঙ্গা থা আইসক্রিম গেট ওয়ান বাই ওয়ান ফ্রি শীত শীত জামা শীত জামা সব মিলব তো সেই টয় পিলাঙ্কর টয় ফায়ার গন যখন বলবো তখন ଗୋଟେ ଗେମ୍ ଚାଲିଛି ଲଟେରୀ ସିଷ୍ଟମ ସେଠି ତ ବେଲୁନ୍ ଚାଲିଥିଲା ଏଠି ଲଟେରୀ ସିଷ୍ଟମ ଗେମ୍ ଚାଲିଛି ସବୁ ପଛଆଡ଼େ ଦେଖିବ ତ ସବୁ ନମ୍ବର ଲେଖା ହେଇକି ରଖାହେଇଛି ବିପିଏଲ୍ ଟିଭି ଉପରେ ବି ଅଛି ସବୁଥିରେ ନମ୍ବର ଅଛି ତାର ଛଅଟା ବଲ୍ ଦେବେ 20 ରନ୍ ନେବେ ଛଅଟା ବଲ୍ ପକେଇବ ତାର ନମ୍ବର ଅନୁସାରେ ଯଦି ଫୁଟିଲା ତାହେଲେ ତମେ ସେଥିରୁ ନେବ ଯାହା ସବୁ ସାମାନ ସେ ଅନୁସାରେ ଲେଖା ହେଇଛି ହେଲା ସେ ଅନୁସାରେ ଲେଖା ହେଇଛି ଆଉ ସେ ନମ୍ବର ଯଦି ଫୁଟିବ ତମେ ନେବ ପ୍ରାଇଜ୍ ଆଉ ନ ପଡ଼ିଲେ 20 ରନ୍ ତା କରିବ ତ ଚାଲନ୍ତୁ ଆମେ ଖେଳିବା ଗେମ୍ ଖେଳିବା 20 ରନ୍ ଦେଇକି ଦେଖିବା କେମିତି କ'ଣ ହେଉଛି ଆମର ଗେମ୍ ଷ୍ଟାର୍ଟ ହେଇଗଲାଣି କେତେ ନମ୍ବର ପଡ଼ିଲା ଏଇଟା କହୁଛେ ଚାଳିଶ ମାନେ କେତେଟା ଦୁଇଟା ନଖ ପକେଇବ କି କେମିତି କ'ଣ ଗୋଟିଏ ନମ୍ବର ଗୋଟିଏ ନମ୍ବର ଆସିବା ଦରକାର ଏକୋଇଶରେ ବି କିଛି ନାହିଁ ଦେଖନ୍ତୁ ନମ୍ବର ଏଠି ମୋର ହେଇଛି 24 ଥିଲେ ପାଇଥାନ୍ତ କିଛି ନାହିଁ ଦେଖ ଆଉ ଗୋଟେ ମୁଁ ଖେଳୁଛି ଆମର ତ ବଲ୍ ଆସିଛି ଷୋହଳ ଦୁଇ ଗୋଟେ ଦୁଇର ଗୋଟେ ଗୋଟେ ଚଳେଇଶ କୋଡ଼ିଏ ଭାଇ ବର୍ତ୍ତମାନ ହାରି ଯାଇଛନ୍ତି ପଡ଼ିଗଲା ଚାଲନ୍ତୁ ଗେମ୍ ତ ଖେଳିଦେଲେ ମଜା ଆସିଗଲା ଦେଖନ୍ତୁ ପ୍ରାଇଜ୍ ଗୁଡ଼ାକ କେମିତି ସବୁଠୁ ଭଲ ପ୍ରାଇଜ୍ ହେଉଛି 7 ନମ୍ବର ବାଲ୍ଟି ଗାଧେଇବ ଲଟେରୀ ଗେମ୍ ସବୁ ପଡ଼ିଛି ଆମେ ତ ଗୋଟେ ଗେମ୍ ଟ୍ରାଏ କଲୁ ତ ସେ ଗେମ୍ ଯେମିତିକି ହେଲାନି କାମ ଦେଲାନି ତ ଆମେ ମାରିପାରିଲୁନି ଆଉ 18 ନମ୍ବର ଥିଲା ମାନେ 2କୁ ଚେଷ୍ଟା କରୁଥିଲୁ 4ରେ ରହିଗଲା ତ 2ରେ ପଡ଼ିଲାନି ଆଉ ତ ଚାଲନ୍ତୁ ଆଉ ଦେଖିବା 40 ଟଙ୍କା ହାରିଯାଇଛୁ ଆଉ ଫେରେ ଏପଟେ ଗୋଟେ ଦେଖନ୍ତୁ ଗେମ୍ ଚାଲିଛି ପଛଆଡ଼େ ତୀର ମରାମରି ସେଟା ତ ମାନେ କେତେ ଟଙ୍କା ପଶିଯିବ ପଇସା ତ ଆମେ ଆଣିନୁ ବାଲିଯାତ୍ରାକୁ
ସେଟା କିଛି ଖାଇବାନୁ ଖାଲି ବୁଲୁଛୁ ଦୁଇ ଭାଇଙ୍କ ଚାଲନ୍ତୁ କଣ ଟିକେ ଖାଇକି ଏଠୁ ବାହାରି ପକେଇବ ଆଉ ଦେଖିଲେ ତ ବାଲିଯାତ୍ରା ଟାଇମ ହେଲାଣି ଆଉ ଲୋକ ବି ନାହାନ୍ତି ସବୁ ଗଲେଣି ହେରି ଯେ ଯୁଆଡେ ଆମେ ଦି ଜଣ ହିଁ ଖାଲି ବୁଲୁଛୁ ବାଲିଯାତ୍ରାରେ ସେପଟେ ଏଠି ଏନ୍ଜୟ କରୁଛନ୍ତି ଦୋଳିରେ ସବୁ ମହାନଦୀଟା ମହାନଦୀ ସାଇଡ଼ରେ ଏପଟେ ହେଉଛି ବାଲିଯାତ୍ରା ପଡ଼ିଛି ବୋଇତ ବନ୍ଧାଣକୁ ଦେଖନ୍ତୁ କେମିତି ବୋଇତ ବସେଇଛନ୍ତି ତ ଏପଟେ ବାଲିଯାତ୍ରା ଚାଲିଛି ସେପଟଟା ମହାନଦୀଟା ଅଟା ଚୁରା ଧାନ ଚୁରା ସବୁ ଚୁରା ସବୁ ବିଭିନ୍ନ ଟାଇପ୍ର ମେସିନ୍ ଏଠି ବି ପଡ଼ିଛି ମ୍ୟାନୁଫ୍ୟାକ୍ଚରିଂ ଏମ୍ଆର୍ପି ହେଲା 350,000 ନର୍ମାଲ୍ ପ୍ରାଇସ୍ ହେଲା 250,000 250,000 ଡିସ୍କାଉଣ୍ଟ ଡିସ୍କାଉଣ୍ଟ 225 225 ତେଲ କେତେ ରହିଲା 225 ଦେଖନ୍ତୁ ସବୁ ମେସିନ୍ ଏଠି ମିଳିଯିବ ସୁଇଟ୍ ପପକର୍ନ ମେସିନ୍ ଏଠି ପପକର୍ନ ମେସିନ୍ ଟାଇମ୍ ହେଇଗଲା ଭାରତ ମସଲା ବନ୍ଦ ହେଇଗଲାଣି ରୁଚି ମସଲା ବି ବନ୍ଦ ତ ଲୋକ ଭାଙ୍ଗୁଛନ୍ତି ଧୀରେ ଧୀରେ ସବୁ ଦୋକାନ ବି କ୍ଲୋଜ୍ ହେଉଛି ଆମେ ବି ଯିବା ହାରି ଆମେ ତ ଏବେ ସବୁଆଡ଼େ ବୁଲି ବୁଲି ଖାଲିଆ ହେଇଯାଇଛୁ ପୁରା ସବୁ ବୁଲି ପକେଇଲୁ ସବୁ ଦେଖି ପକେଇଲୁ ସବୁ ଭାଇମାନେ ବେପାର ସବୁ ବନ୍ଦ କରୁଛନ୍ତି ଏଇଟା ତ ଫାଷ୍ଟ ଗେଟ୍ଟା ବଢ଼ିଆ ସୁନ୍ଦର ଲାଗୁଛି ବୈଧ ବନ୍ଧାଣର ବାଲିଯାତ୍ରା କେତେ ଗୁଡ଼େ ଦୋଳି ପଡ଼ିଛି ଦୋଳି ତ ପ୍ରବଳ ଦୋଳି ପ୍ରୋଗ୍ରାମ ଚାଲିଥିଲା ପ୍ରୋଗ୍ରାମ ବନ୍ଦ ହେଇଗଲାଣି ଟାଇମ୍ ହେଇଗଲାଣି ନା ସବୁ ବନ୍ଦ ହେଇଗଲାଣି ଲୋକ ଧୀରେ ଧୀରେ ଭାଙ୍ଗୁଛନ୍ତି ଆଉ ଆମେ ତ ଯିବାରେ ଆମର 11:30 ଟ୍ରେନ୍ ଅଛି ଭୁବନେଶ୍ୱରକୁ ଆମ ହାତରେ ଦେଖନ୍ତୁ ସୁଇଟ୍ କର୍ଣ୍ଣ ଆସିଯାଇଛି ଖାଇ ଖାଇଲେଣି ଆମେ ବି ଖାଇଦେବା ସୁଇଟ୍ କର୍ଣ୍ଣଟା ଖାଇକି ଯିବା ହାରି ସବୁ କମ୍ପାନୀ ସବୁ ଯେଉଁ ରୁଚି ଭାରତ ମସଲା ସବୁ ବ୍ରାଣ୍ଡିଂ ଚଲେଇଛନ୍ତି ଉପରେ ଦେଖନ୍ତୁ ସବୁ ବ୍ରାଣ୍ଡିଂ ଚଲେଇଛନ୍ତି ଚାରିଆଡ଼େ ସେପଟେ ଏପଟେ ଆମର ଏବେ ଟ୍ରେନ୍ ମିସ୍ ହେଇଯାଇଥାନ୍ତା ଆଉ ଟିକେ ମାତ୍ର ଆଉ 4 ମିନିଟ୍ ବାକି ଅଛି ତ ଆମେ ସେଇନେ ଆସିଲୁ ଟିକେଟ୍ କାଟିଲୁ ଟିକେଟ୍ କାଟିକି ବି ସିଟ୍ରେ ଆସିଲା ସବୁ ଧାଇଁ ଧାଇଁ ହାଲିଆ ହେଇଗଲୁ ପୁରା ତ ବସିକି ପବନ ଟିକେ ଖାଉଛୁ ଫ୍ୟାନ୍ ପବନଟା ମଜା ଲାଗୁଛି ତ ଟ୍ରେନ୍ ତ ଆସିନି ଏବେ ତାନ ତ ଜଷ୍ଟ ଏବେ ଆସିକି ଆମେ ପହଞ୍ଚିଲୁ ଏବେ ତ ବହୁତ ଲେଟ୍ ହେଇଗଲା 1:30 ହେଇଗଲାଣି ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା ଆଉ କେମିତି ଲାଗିଲା ଆପଣଙ୍କୁ ବାଲିଯାତ୍ରା ଭିଡ଼ିଓଟା ଏତେ ମେହନତ କରିକି ଆମେ କଲୁ ଆସିଲୁ ଯାଇକି ବାଣପୁରରୁ ଆସିଲୁ ବାଲିଯାତ୍ରା ଭିଡ଼ିଓ କରିବାକୁ ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ସେୟାରଟେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ସବସ୍କ୍ରାଇବ୍ କରି ବେଲ୍ ଏଭେଣ୍ଟକୁ ଦବେଇଦେବେ ତ ଚାଲନ୍ତୁ ବହୁତ ରାତି ହେଇଗଲାଣି ଆଉ କିଛି କହିବନି ଫେର ଗଲେ ଏଡ଼ିଟିଂ କରିବାର ଅଛି ରାତିରେ ତ ଦେଖିବା ତ ଆଖି ପୁରା ନାଲି ପଡ଼ିଗଲାଣି ତ ଚାଲନ୍ତୁ ରହିଯା ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ବାଏ ବାଏ।